स्टूडेंट्स, वेलकम टू आवर यूट्यूब क्लास। आम आज जियोग्राफी आम थ्रीटा चैप्टर पढ़ी सारी, आई मीन थ्रीटा क्लास सरी जाए। आज आम पढ़ा पार्ट फोर रे। देन जो आम फास्ट क्लास करते जियोग्राफी सेत महाजागतिक पिंड क्या कहा जाए से संपर्क में डिस्कसन करते तेज तापर धीरे धीरे आम सौरजगत सूर्य विषय पृथ्वी माध्याकर्षण शक्ति सूर्य माध्याकर्षण शक्ति अंतग्रह बहिग्रह सप्तर्षिमंडल ए संपर्क आम टे अवगत हेले पढ़ले तेज आज आम एमती जन विषय डिस्कसन करवा जहाँ को आम छोट बेलू समस्ते भी देखी आसी तेज सी किए आम पर जमी आम जन मामू था जहाँ को आम माँ निज माँ भाई को मामू बोली कहुए सेमती तुम समस्ते खाली आकाशे रात्रि समय समस्ते चंद्र देखि जहाँ आम जह्न बोली जह्न मामू बोली समस्त मन थी जितने समस्त छोट था माँ मैंने कौन करती रात समय जन देखिए आमको भात खुआई दिखती कि अन्न किसी खुआई दिखती जन्न को आम मामू बोल भी डाक संबोधन कहते कि जह्न मामू है तेज आज आम से जह्न मामू विषय पढ़ा से वास्तव में आम मामू नुह माँ भाई नुह तेज आज आम से चंद्र विषय डिस्कसन करवा कि चंद्र चंद्र किए से किपर गठित चंद्र आवर्तन परिक्रमण करें कि ना चंद्र कौ समय देखा जाए से संपर्क तेज आज आम विषयवस्तु आरंभ करोटार जह्न माम जहाँ आम चंद्र बोली प्रथम हूँ आम जिते सौरजगत संपर्क पढ़ी मुझ तुमको कही जपरी पृथ्वी आमर हूँ गोटे ग्रह सहित अगर सतट ग्रह रही अच्छी टोटाल आठटी ग्रह रही अच्छी प्रत्येक ग्रह सेमती उपग्रह गोटे गोटे रही सेमती आम पृथ्वी गोटे उपग्रह देखा जाए पृथ्वी एकमात्र प्राकृतिक उपग्रह जहाँ हूँ चंद्र चंद्र पृथ्वी चंद्र पृथ्वी एकमात्र माने केवल गोटे पृथ्वी उपग्रह प्राकृतिक उपग्रह जार ना हूँ चंद्र है चंद्र पृथ्वी एकमात्र प्राकृतिक उपग्रह है तापर आम कौन जानवे चंद्र विषय तेरे पृथ्वी आकार अनुसार चंद्र आकार अच्छी चंद्र आमको सीना छोट देखा जाए कहीं से दूर अच्छी बोली तेरे पृथ्वी आकार अनुसार चंद्र आकार अच्छी तेज पृथ्वी आकार चंद्र आकार मध्य डिफरेंस कौन पृथ्वी आकार चंद्र ठारु पचास गुण पृथ्वी आकार चंद्र ठारु अणचाश गुण अधिक है 49 गुण अधिक तेबे तापर हम डिस्कशन करबा कौन तेबे चंद्र रे तो माने भावुथवा कि जेमिति पृथ्वी रे लोक माने बसवास करछन्ती आमे पृथ्वी को अद्वितीय ग्रह भी कहिथांती काहे किना पृथ्वी रे जल थाए पृथ्वी रे वायु अछि मूर्तिका अछि जीवजगत बंची भी पारिबे किंतु चंद्र रे चंद्र पृष्ठ रे मूर्तिका चंद्र पृष्ठ रे मूर्तिका जल ए सब देखा जाए ना हेला पिले देखा जाए ना तबे जेहेतु चंद्र रे मूर्तिका जल ए सब देखा जाए नी तो जदि जल ना कौन घर या चाष करने मूर्तिका मिलवनी ताले मनुष्य तो रही पारिबोनी तेणु आम एथर कौन जानले कि चंद्र रे मनुष्य रही पारिबोना बा चंद्र मनुष्य बास उपयोगी नुह तबे जेपरी पृथ्वी माध्याकर्षण शक्ति अच्छी सेमती चंद्र माध्याकर्षण शक्ति अच्छी है तेज चंद्र पाखे जो माध्याकर्षण शक्ति देखा जाए तार शक्ति तार पावर पृथ्वी ठारु कम तबे तार पावर केते चंद्र माध्याकर्षण शक्ति पृथ्वी माध्याकर्षण शक्ति प्राय छ भाग रु एक भाग चंद्र सब कॉपी नोट करथुबो हला चंद्र माध्याकर्षण शक्ति पृथ्वी ठारु पृथ्वीर छ भाग रु एक भाग छ भाग रु एक भाग कौन लिखला आम चंद्र माध्याकर्षण शक्ति पृथ्वी छ भाग रु एक भाग से चंद्र आकार ठार पृथ्वी पचास गुण बड़ बा अधिक देखिए तेज चंद्रपृष्ठ कौन कौन देखा जाए तो चंद्रपृष्ठ तो मुझे कहली किसम पूर्व
ତ ଆମକୁ ଜଳ ମୃତ୍ତିକା ସବୁ ଦେଖାଯାଏନି, ତାହେଲେ କଣ ଅଛି ଚନ୍ଦ୍ର ଭିତରେ? ଯୋଉ ଚନ୍ଦ୍ରଟା ଏତେ ବଡ ଦେଖାଯାଉଛି ଆମକୁ, ସେ ଚନ୍ଦ୍ରର ଆକାର କୋଉଥିରେ ନେଇ ଗଠିତ? ନା ଏହା ଶିଳା, ଶିଳା ମାନେ କଣ ପିଲେ କହିଲେ? ପଥର, ହେଲା, ପର୍ବତ, ବାଲୁକା ରାଶି ବା ବାଲି, ଆଗ୍ନେୟଗିରି, ଆଗ୍ନେୟଗିରି ମାନେ କୌଣସି ଗୋଟିଏ ପର୍ବତ ଯାହାରୁ ଯାହା ଉପରୁ ଲାଭା ବାହାରୁଥାଏ ବା ନିଆଁ ବାହାରୁଥାଏ, ଆଗ୍ନେୟଗିରି ଆଦିକୁ ନେଇ ଗଠିତ। କଣ ଜାଣିଲେ ଆମେ ତା ଚନ୍ଦ୍ରପୃଷ୍ଠରେ କଣ କଣ ଅଛି? ନା ଚନ୍ଦ୍ରପୃଷ୍ଠରେ ଶିଳା ଯାହାକୁ ପଥର ବୋଲି କୁହନ୍ତି, ପର୍ବତ ସମସ୍ତେ ଦେଖିଥିବ ପାହାଡ ଗୁଡ଼ିକ, ଚନ୍ଦ୍ରପୃଷ୍ଠରେ ଶିଳା ପର୍ବତ ବାଲୁକା ରାଶି, ଯେମିତି ମରୁଭୂମିରେ ବାଲି ଦେଖାଯାଏ ସେମିତି ଚନ୍ଦ୍ରଟେ ବାଲି ଦେଖାଯାଏ, ତା ସହିତ ଆଗ୍ନେୟଗିରି ଏସବୁକୁ ନେଇକି ଚନ୍ଦ୍ରପୃଷ୍ଠ ଗଠିତ ହୋଇଅଛି। ତେବେ ଆମେ ଯେମିତି ଆମ ପୃଥିବୀ ଯେପରି ସୂର୍ଯ୍ୟଙ୍କ ଚାରିପଟେ ବୁଲୁଛି, ସେହିପରି ଚନ୍ଦ୍ର ମଧ୍ୟ ଆମ ପୃଥିବୀ ଚାରିପଟେ ବୁଲୁଛି। ତେଣୁ ଆମ ପୃଥିବୀରେ ଆମେ ଜାଣିଛନ୍ତି କି ପୃଥିବୀର ଆବର୍ତ୍ତନ ସମୟ ହେଉଛି 24 ଘଣ୍ଟା, ବା ପୃଥିବୀ ନିଜ ଚାରିପଟେ ବୁଲିବା ପାଇଁ ଗୋଟେ ଦିନ ବା 24 ଘଣ୍ଟା ସମୟ ନେଇଥାଏ। ସେହିପରି ଚନ୍ଦ୍ରର ଆବର୍ତ୍ତନ ସମୟ କେତେ? ଚନ୍ଦ୍ର ବି ନିଜ ଚାରିପଟେ ବୁଲୁଛି, ଚନ୍ଦ୍ର ବି ପୃଥିବୀ ଚାରିପଟେ ବୁଲୁଛି। ତେବେ ଚନ୍ଦ୍ର ଯୋଉ ପୃଥିବୀ ଚାରିପଟେ ବୁଲୁଛି, ଚନ୍ଦ୍ରର ଗୋଟେ କଥା ପିଲା ମନେ ରଖିବ, ଚନ୍ଦ୍ରର ଆବର୍ତ୍ତନ ଓ ପରିକ୍ରମଣ ସମୟ ହେଉଛି ସମାନ। ମାନେ ଚନ୍ଦ୍ର ନିଜ ଚାରିପଟେ ବୁଲିବା ପାଇଁ ଯେତିକି ସମୟ ନେଇଥାଏ, ଚନ୍ଦ୍ର ସୂର୍ଯ୍ୟଙ୍କ ଚାରିପଟେ ସରି ଚନ୍ଦ୍ର ପୃଥିବୀ ଚାରିପଟେ ବୁଲିବା ପାଇଁ ମଧ୍ୟ ଠିକ ସେତିକି ସମୟ ନେଇଥାଏ। ତାର ଅର୍ଥ ହେଲା, ଚନ୍ଦ୍ରକୁ ନିଜ ଚାରିପଟେ ବୁଲିବାକୁ ଯେତିକି ସମୟ ଲାଗେ, ତାକୁ ପୃଥିବୀ ଚାରିପଟେ ବୁଲିବା ପାଇଁ ମଧ୍ୟ ଠିକ ସେତିକି ସମୟ ଲାଗେ, ଏବଂ ତାର ଆବର୍ତ୍ତନ ଓ ପରିକ୍ରମଣ ସମୟ ସମାନ ହେଇଥିବାରୁ ଆମେ ସବୁବେଳେ ଚନ୍ଦ୍ରର ଗୋଟେ ପାର୍ଶ୍ୱ ଦେଖିଥାଉ। ମାନେ ଚନ୍ଦ୍ରର ଏଇଟା ମନେକର ଚନ୍ଦ୍ର ଆମେ ଏଇଠି ଅଛନ୍ତି, ହେଲା, ତ ଆମେ ସବୁବେଳେ ଚନ୍ଦ୍ରର ଏଇ ପାର୍ଶ୍ୱଟା ହିଁ ଦେଖିଥାଉ, କେବେ ତାର ଏଇ ପାର୍ଶ୍ୱଟା ଆମକୁ ଦେଖାଯାଏ ନାହିଁ। କାହିଁକି ନା ଆମେ ଆମ ସହିତ ଚନ୍ଦ୍ର ଯେମିତି ବୁଲୁଥାଏ, ଆମକୁ ସବୁବେଳେ ତାର ଗୋଟେ ପଟ ଦେଖାଯାଏ, କାହିଁକି ନା ତାର ବି ଆବର୍ତ୍ତନ ପରିକ୍ରମଣ ପୁରା ସମାନ। ଆମ ପୃଥିବୀ ଘୁରୁଛି, ତା ସହିତ ସିଏ ବି ଘୁରୁଛି, ତ ସିଏ ଘୁରିଲା ବେଳକୁ ଆମ ପୃଥିବୀ ବି ଘୁରୁଛି, ତ ସେଥିପାଇଁ ଆମକୁ ସବୁବେଳେ ତାର ଗୋଟେ ପାର୍ଶ୍ୱ ହିଁ ଦେଖାଯାଏ, ଆମେ ଚନ୍ଦ୍ରର କେବେ ଅନ୍ୟ ପାର୍ଶ୍ୱଟା ଦେଖିପାରନ୍ତି ନାହିଁ। ଏଇଟା ବି ପରୀକ୍ଷାରେ କ୍ୱେଶ୍ଚିନ୍ ଆସେ କି ଚନ୍ଦ୍ରର ଗୋଟେ ପାର୍ଶ୍ୱ ଆମେ କାହିଁକି ଦେଖୁ, ତାର ଉତ୍ତର ତମେ କ'ଣ ଲେଖିବ? ଚନ୍ଦ୍ରର ଆବର୍ତ୍ତନ ଓ ପରିକ୍ରମଣ ସମୟ ସମାନ ହୋଇଥିବାରୁ ଆମେ ସର୍ବଦା ଏହାର ଗୋଟିଏ ପାର୍ଶ୍ୱ ଦେଖୁ, ଗୋଟିଏ ପାର୍ଶ୍ୱ ଦେଖିଥାଉ, ହେଲା। ତେବେ ତାର ଆବର୍ତ୍ତନ ପରିକ୍ରମଣ ସମୟ କେତେ ଲେଖିଦଉଛି ତଳେ, ଏଇଟା ତାର ଆନ୍ସର ହେଲା। ତମେ ଯଦି କ୍ୱେଶ୍ଚିନ୍ କେବେ ପଡ଼େ କି ଚନ୍ଦ୍ରରେ ଆମେ ଗୋଟେ ପାର୍ଶ୍ୱ କାହିଁକି ଦେଖୁ, ତମେ ତାର ଏଇ ଆନ୍ସରଟା ପର୍ଟିକୁଲାର ଲେଖିବ କି ଚନ୍ଦ୍ରର ଆବର୍ତ୍ତନ ପରିକ୍ରମଣ ସମୟ ସମାନ ହୋଇଥିବାରୁ ଆମେ ସର୍ବଦା ତାର ଗୋଟେ ପାର୍ଶ୍ୱ ହିଁ ଦେଖିଥାଉ। ତେବେ ତାର ଆବର୍ତ୍ତନ ଓ ପରିକ୍ରମଣ ସମୟ ଆବର୍ତ୍ତନ ପରିକ୍ରମଣ ସମୟ କେତେ? 27 ଦିନ ଆଉ 8 ଘଣ୍ଟା, ଏଇଟା ମନେ ରଖିଥିବ। ତେବେ ଗୋଟେ ଚନ୍ଦ୍ରର ଆବର୍ତ୍ତନ ପରିକ୍ରମଣ ସମୟ କେତେ? ଚନ୍ଦ୍ରର ଆବର୍ତ୍ତନ ପରିକ୍ରମଣ ସମୟ ହେଉଛି 27 ଦିନ ଏବଂ 8 ଘଣ୍ଟା, ଏତିକି ତମେ ମନେ ରଖିଲ। ତେବେ ପ୍ରଥମ କଥା ଜାଣିବ କି ଚନ୍ଦ୍ର ହେଉଛି ଗୋଟିଏ ପ୍ରାକୃତିକ ଉପଗ୍ରହ, ଆମ ପୃଥିବୀର ପ୍ରାକୃତିକ ଉପଗ୍ରହ। ଚନ୍ଦ୍ରରେ ଆମେ ଗୋଟେ ପାର୍ଶ୍ୱ କାହିଁକି ଦେଖୁ, ତମେ ଏଇଟା କପିରେ ନୋଟ୍ କରିବ। ତାପରେ ସେ ଚନ୍ଦ୍ରର ଆବର୍ତ୍ତନ ପରିକ୍ରମଣ ସମୟ ହେଉଛି 27 ଦିନ 8 ଘଣ୍ଟା, ହେଲା। ତେବେ ତାପରେ ଆମେ ଟିକେ କୃତ୍ରିମ ଉପଗ୍ରହ ବିଷୟରେ ପଢିବା। ତମେ ତୃତୀୟ କ୍ଲାସରୁ କିମ୍ବା ଚତୁର୍ଥ କ୍ଲାସରୁ ସମସ୍ତେ ପ୍ରାକୃତିକ କ'ଣ କୃତ୍ରିମ କ'ଣ ସେ ସମ୍ପର୍କରେ ବି ଜାଣିଥିବ।
ଯେଉଁ ଜିନିଷ ମନୁଷ୍ୟ ନିଜେ ତିଆରି କରିଥାଏ ବା ମନୁଷ୍ୟ ନିଜେ ଉଦ୍ଭାବନ କରିଥାଏ ନିଜ ଜ୍ଞାନ କୌଶଳରେ, ମନୁଷ୍ୟ ନିଜେ ତିଆରି କରିଥିବା ଜିନିଷକୁ କୃତ୍ରିମ ବୋଲି କୁହାଯାଏ। ଯାହା ପ୍ରକୃତି ଦ୍ୱାରା ଆପେ ଆପେ ଭଗବାନଙ୍କ ଦ୍ୱାରା ସୃଷ୍ଟି ହେଇଛି ଆମେ ତାକୁ ପ୍ରାକୃତିକ ବୋଲି କହିଥାଉ, ହେଲା। ଆଚ୍ଛା, ତୁମମାନେ ସମସ୍ତେ ମିଶନ ମଙ୍ଗଲ ଫିଲ୍ମ ବି ବୋଧେ ଦେଖିଥିବ। ସେ ଫିଲ୍ମରେ ତମେ ଦେଖିଲେ ଜାଣିପାରିବ କି କେଉଁପରି ଭାବରେ ଲୋକମାନେ ବା ସାଇଣ୍ଟିଷ୍ଟ ମାନେ କୌଣସି ଗୋଟିଏ ସାଟେଲାଇଟ୍କୁ, ସାଟେଲାଇଟ୍ର ଓଡ଼ିଆ ହେଉଛି ଉପଗ୍ରହ, କୌଣସି ଗୋଟିଏ ସାଟେଲାଇଟ୍କୁ କିପରି ସେମାନେ ନେଇକି କକ୍ଷରେ ଅବସ୍ଥାନ କରୁଛନ୍ତି ଏବଂ ସେ ସାଟେଲାଇଟ୍ ଅଟୋମେଟିକ କୌଣସି ଗୋଟେ ଗ୍ରହ ଚାରିପଟେ ବୁଲୁଛି। ସେ ଫିଲ୍ମ ଦେଖିଲେ ଜାଣିପାରିବ ତମେ ଧୀରେ ଧୀରେ। ତେବେ ସେହିପରି ମଧ୍ୟ କେତେକ କୃତ୍ରିମ ଉପଗ୍ରହକୁ ଆମ ଭାରତରୁ ବା ଅନ୍ୟାନ୍ୟ ଦେଶଗୁଡ଼ିକରୁ ମଧ୍ୟ ସୌରଜଗତକୁ ବା ସୌରଜଗତ ବା ମହାକାଶକୁ ପଠାଯାଇଛି, ହେଲା। ତେବେ ସେଗୁଡ଼ିକ କ'ଣ? ଏଗୁଡ଼ିକ ମଧ୍ୟ ସର୍ଟ କ୍ୱେଶ୍ଚନ୍ ଆସେ କି କୃତ୍ରିମ ଉପଗ୍ରହ କାହାକୁ କୁହାଯାଏ କିମ୍ବା କୃତ୍ରିମ ଉପଗ୍ରହର ନାମ ଲେଖ। ତମେ ସେତେବେଳେ କ'ଣ ଲେଖିବ କୃତ୍ରିମ ଉପଗ୍ରହ ବିଷୟରେ? ତମେ ବାସ କୃତ୍ରିମ ଉପଗ୍ରହ କେତେ ଉଦାହରଣ ଲେଖିଥାଅ। କୃତ୍ରିମ ଉପଗ୍ରହ ଉଦାହରଣ ହେଉଛି, ଗୋଟେ ହେଉଛି ଇନସାଟ, ଆଉ ଗୋଟେ ହେଉଛି ଆଇଆରଏସ। ଦୁଇଟା କୃତ୍ରିମ ଉପଗ୍ରହ କ'ଣ? ଗୋଟେ ହେଉଛି ଇନସାଟ ଆଉ ଗୋଟେ ହେଉଛି ଆଇଆରଏସ। ତେବେ ଏସବୁ ମାଧ୍ୟମରେ ଆମେ କ'ଣ ଜାଣିପାରିଥାନ୍ତି, ଆମକୁ କ'ଣ ସୁବିଧା ହୁଏ? ବିଶ୍ୱବ୍ରହ୍ମାଣ୍ଡ ସମ୍ପର୍କରେ, ବିଶ୍ୱବ୍ରହ୍ମାଣ୍ଡ ତଥା ପାଣିପାଗ ସମ୍ପର୍କରେ ଅଧିକ ଅଧିକ ତଥ୍ୟ ଜାଣିବା ପାଇଁ କ'ଣ ଜାଣିଲା ଆମେ? କୃତ୍ରିମ ଉପଗ୍ରହ ଦୁଇଟା ନାଁ ମନେ ରଖିବ, ଗୋଟେ ହେଉଛି ଇନସାଟ ଆଉ ଗୋଟେ ହେଉଛି ଆଇଆରଏସ। ତେବେ ଆମର ଯୋଉ ବିଶ୍ୱବ୍ରହ୍ମାଣ୍ଡ ଅଛି ତଥା ପାଣିପାଗ, ଆଜି ବର୍ଷା ହେବ କି କାଲି ଖରା ହେବ, କୋଉ ଅଞ୍ଚଳର ସ୍ଥାନ କିପରି, ତମେ ମୋବାଇଲରେ ଗୁଗୁଲ ଆର୍ଥ ବି ଦେଖୁଥିବ ବା ଗୁଗୁଲ ମ୍ୟାପ୍ ବି ଦେଖୁଥିବ। ସେଥିପାଇଁ ଆମେ ଯୋଉ ଗୋଟେ ସ୍ଥାନରୁ ଅନ୍ୟ ଗୋଟେ ସ୍ଥାନକୁ ସର୍ଚ୍ଚ କଲେ ସେଥିରେ ବି କୌଣସି ମାନେ କୃତ୍ରିମ ଉପଗ୍ରହ ଦ୍ୱାରା ବା ସାଟେଲାଇଟ୍ ଦ୍ୱାରା ସେଥିରୁ ବି ଆମକୁ ଫାଇଦା ମିଳିଥାଏ ବା ଜାଣିପାରିଥାନ୍ତେ ଆମେ ଅଧିକ ତଥ୍ୟ କିଛି। ତ ସେ ସମ୍ପର୍କରେ ଅଧିକ ତଥ୍ୟ ଜାଣିବା ପାଇଁ କୃତ୍ରିମ ଉପଗ୍ରହ ଉପଗ୍ରହ ବ୍ୟବହାର ହୋଇଥାଏ, ହେଲା। ତମେ ଏତିକି ନିଜେ ପଢିକି ମନେ ରଖିବ, ମୁଁ ଲିଭଉଛି ଏବେ। ତେବେ ଏହାପରେ ଆମେ ଗ୍ରହାଣପୁଞ୍ଜ ବିଷୟରେ ପଢିବା। ଗ୍ରହାଣପୁଞ୍ଜ ତମର ମନେ ଥିବ, ଯେତେବେଳେ ମୁଁ ଅନ୍ତଃଗ୍ରହ ଏବଂ ବହିଗ୍ରହ ସମ୍ପର୍କରେ ପଢେଇଥିଲି, ଅନ୍ତଃଗ୍ରହ ବହିଗ୍ରହ ମଧ୍ୟରେ ତମକୁ ନିଜେ ମୁଁ ଗୋଟେ ଚିତ୍ର କରିଥିଲି ମନେ ଅଛି ମୋର, ଏବଂ ସେ ଚିତ୍ରରେ ଆଠଟି ଯାକ ଗ୍ରହ ନାମ ଲେଖା ହେଇଥିଲା। ଏଠି ଥିଲା ମଙ୍ଗଳ, ଏଠି ଥିଲା ବୃହସ୍ପତି। ସେ କ୍ଲାସ ବି ତମେ ୟୁଟ୍ୟୁବରେ ବ୍ୟାକକୁ ଯାଇକି ଦେଖିପାରିବ। ସେ ମଙ୍ଗଳ ବୃହସ୍ପତି ମଝିରେ ଗୋଟିଏ ଗ୍ରହାଣପୁଞ୍ଜ ଥିଲା ଏବଂ ସେ ଗ୍ରହାଣପୁଞ୍ଜ ହିଁ ତାକୁ ଦୁଇଟା ଭାଗରେ ଭାଗ କରେ। ପ୍ରଥମ ଭାଗଟି ହେଉଛି ଅନ୍ତଃଗ୍ରହ, ଦ୍ୱିତୀୟ ଭାଗଟି ହେଉଛି ବହିଗ୍ରହ। ତେବେ ସୌରଜଗତ ଆମର ଯୋଉ ଅଛି, ସେ ସୌରଜଗତରେ ମଙ୍ଗଳ ବୃହସ୍ପତି ମଧ୍ୟରେ ଅନେକ ଛୋଟ ଛୋଟ ଉଜ୍ଜଳ ପିଣ୍ଡ ବା ଗ୍ରହଣ ଦେଖାଯାଆନ୍ତି, ଯାହାକୁ କି ଗ୍ରହଣପୁଞ୍ଜ କୁହାଯାଏ। ମନେ ରଖିବା ବହୁତ ସହଜ, ବାସ୍ ତମେ ଦୁଇଟା ଗ୍ରହ ନାମ ମନେ ରଖ, ଗୋଟେ ହେଉଛି ମଙ୍ଗଳ ଆଉ ଗୋଟେ ହେଉଛି ବୃହସ୍ପତି, ମାନେ ଆମର 4 ନମ୍ବର ଏବଂ 5 ନମ୍ବର ଗ୍ରହ। ଗ୍ରହଣପୁଞ୍ଜ କାହାକୁ କୁହାଯାଏ? ମଙ୍ଗଳ ଓ ବୃହସ୍ପତି ଗ୍ରହ ମଧ୍ୟରେ କ'ଣ ଦେଖାଯାଏ? ଅସଂଖ୍ୟ ଛୋଟ ଉଜ୍ଜଳ ପିଣ୍ଡ ଓ ଗ୍ରହାଣ। ଛୋଟ ଉଜ୍ଜଳ ପିଣ୍ଡ ଓ ଗ୍ରହାଣ ନିର୍ଦ୍ଦିଷ୍ଟ କକ୍ଷପଥରେ, ଯେପରି ପୃଥିବୀ ବା ଅନ୍ୟ ଗ୍ରହ ଗୁଡିକ ବୁଲୁଛି ସେହିପରି ନିର୍ଦ୍ଦିଷ୍ଟ କକ୍ଷପଥରେ କ'ଣ କରିଥାନ୍ତି? ସୂର୍ଯ୍ୟଙ୍କୁ ପରିକ୍ରମଣ କରିଥାନ୍ତି, ସେମାନଙ୍କୁ କ'ଣ କୁହାଯାଏ? ସେମାନଙ୍କୁ
ସେମାନଙ୍କୁ ଗ୍ରହଣ ପୁଞ୍ଜ କୁହାଯାଏ। ହେଲା, ମନେ ରଖିବ ସମସ୍ତେ ପାଠ ପଢିକି କଣ ଲେଖିଲେ ଆମେ, ଏବେ ଦୁଇଟି ଗ୍ରହ ମଧ୍ୟରେ ମୁଁ ଯେଉଁଟା କହିଲି ମଙ୍ଗଳ ହଉଛି ଆମର 4 ନମ୍ବର ଗ୍ରହ, ବୃହସ୍ପତି ହଉଛି 5 ନମ୍ବର ଗ୍ରହ। ତେବେ ସେ ମଙ୍ଗଳ ଓ ବୃହସ୍ପତି ଗ୍ରହ ମଧ୍ୟରେ ଅସଂଖ୍ୟ ଛୋଟ ଛୋଟ ଉଜ୍ଜଳ ପିଣ୍ଡ ଏବଂ ଗ୍ରହାଣ ଗୁଡିକ କଣ ହେଇଥାନ୍ତି, କୌଣସି ଗୋଟିଏ ନିର୍ଦ୍ଦିଷ୍ଟ କକ୍ଷପଥରେ ସୂର୍ଯ୍ୟଙ୍କୁ ପରିକ୍ରମଣ କରୁଥାନ୍ତି, ଯାହାକୁ କି ଆମେ ଗ୍ରହଣପୁଞ୍ଜ ବୋଲି କହିଥାଉ। ମନେ ରହିଲା, ତେବେ ସେ ଗ୍ରହଣପୁଞ୍ଜ ପରେ ଆମେ ଏବେ ପଢିବା କାହା ବିଷୟରେ, ଏବେ ଆମେ ଡିସ୍କସନ୍ କରିବା ଧୂମକେତୁ, ଯେ ଆକାଶରେ ଧୂମକେତୁ କେତେବେଳେ ଦେଖାଯାଏ। ଧୂମକେତୁ କେତେବେଳେ ଦେଖାଯାଏ, ତମାନେ ଖାଲି ଆକାଶରେ ଲକ୍ଷ୍ୟ କରିଥିବ, ବେଳେବେଳେ କୌଣସି ଗୋଟେ ରକେଟ୍ ମାନଙ୍କର ପଳେଇଛି, ଧରିନିଅ ଏଇଟା ଗୋଟେ ଆକାଶ, ରକେଟ୍ ପଳେଇଲା ପରେ କ'ଣ ହେଇଥିବ, ଦେଖ ତା ପଛେ ପଛେ ଏମିତି ଗୋଟେ ଧୂଆଁ ଏମିତି ଗୋଟେ ଲମ୍ବାଟେ ପଡ଼ିଥିବ, ଲକ୍ଷ୍ୟ କରିଥିବ ସମସ୍ତେ, ରକେଟ୍ ମାନଙ୍କର ଯାଉଛି ତା ପଛେ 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 ଲମ୍ବାଳିଆ ଗୋଟେ ଧୂଆଁ ଦେଖାଉଥିବ ଆକାଶରେ। ତେବେ ଯେମିତି ଲମ୍ବାଳିଆ ଗୋଟେ ବଡ଼ ଲାଞ୍ଜ ଭଳିଆ ପଡ଼ିଥାଏ, ଲାଞ୍ଜ ଆମେ କହିପାରିବା କାରଣ ଲମ୍ବା ଦେଖାଯାଉଥାଏ ତାକୁ, ତେବେ ଧୂମକେତୁର ଆକାର ହେଉଛି ପୁରା ଏମିତି। ଧୂମକେତୁ ବିଷୟରେ କ'ଣ ପଢିପାରୁ, ଧୂମକେତୁ ଧୂମକେତୁ ଏମିତି ଲମ୍ବାଳିଆ ଦେଖାଯାଇଥାଏ। ସୌରଜଗତରେ ଏକ ବିଭିନ୍ନ ବିଭିନ୍ନ ଧରଣର ଜ୍ୟୋତିଷ୍କ ଦେଖାଯାଆନ୍ତି। ତେବେ ଏଇ ଯେଉଁ ଧୂମକେତୁ ଅଛି, ସେ ଧୂମକେତୁର ସମ୍ମୁଖ ଭାଗଟି ହେଉଛି ଏକ ଝାପ୍ସା କୁହୁଡ଼ି ଭଳି ଆବରଣ ଦ୍ୱାରା ଆବୃତ, ମାନେ ସକାଳୁ ଶୀତ ଦିନରେ ଯେପରି କୁହୁଡ଼ି ଦେଖାଯାଏ, ସେହିପରି ଧୂମକେତୁ ମଧ୍ୟ ଯେମିତି ଧୂଆଁଳିଆ କଲର୍ ଦେଖାଯାଉଛି ଚକ୍ରେ ବି, ବା କୌଣସି ରକେଟ୍ ପଳେଇଲା ପରେ ତାର ଧୂଆଁଟା ଯେମିତି ଧୂଆଁଳିଆ ଦେଖାଯାଏ, ସେହିପରି ଧୂମକେତୁ ବି ଧୂଆଁଳିଆ ଦେଖାଯାଇଥାଏ। ତେବେ ତାର ପଛ ଭାଗ, ଧୂମକେତୁର ପଛ ଭାଗଟା ଏମିତି ଲାଞ୍ଜ ପରି ବିସ୍ତୃତ ବା ଲମ୍ବାଳିଆ, ତେବେ ତା ଲାଞ୍ଜ ପରି ବିସ୍ତୃତ ହେଇଥିବାରୁ ଧୂମକେତୁର ଅନା ନାଁ ହେଉଛି ଲଞ୍ଜା ତାରା। ଧୂମକେତୁକୁ ଆମେ ଲଞ୍ଜା ତାରା ବୋଲି କହିଥାଉ, କାହିଁକି ନା ତାହାର ଏମିତି ଲମ୍ବା ଲାଞ୍ଜ ବା ଆକାଶରେ ଗଲେ ସେ ବହୁତ ଲମ୍ବା ଗୋଟେ ଆମକୁ ଦେଖାଯାଇଥାଏ। ତାପରେ କ'ଣ, ତେବେ ଏଇ ଧୂମକେତୁ ଅସଂଖ୍ୟ ଛୋଟ ଛୋଟ ଜଡ଼ କଣିକା ସହିତ ଗଠିତ, ଏବଂ ସୂର୍ଯ୍ୟର ଉତ୍ତାପ ଯୋଗୁଁ ଯେତେବେଳେ ତାହା ଆକାଶରେ ଗଲାବେଳେ ସୂର୍ଯ୍ୟଙ୍କ ପାଖରୁ ଉତ୍ତାପ ପାଇଥାଏ, ତାର ସମ୍ମୁଖ ଭାଗରେ ଥିବା ପଦାର୍ଥ ଗୁଡ଼ିକ ଜଳିବା ପରେ, ଜଳିବା ପରେ କ'ଣ ହୋଇଥାଏ, ସେଠାରେ ନିଆଁ ଲାଗିଯାଏ, ନିଆଁ ଲାଗିଯାଏ ଏବଂ ନିଆଁ ଗଲା ପରେ ଲାଗିଗଲା ପରେ ସେଥିରୁ ଅଧିକ ତାପ ନିର୍ଗତ ହୋଇଥାଏ। ହେଲା, ଏବଂ ଯେତେବେଳେ କୌଣସି ଧୂମକେତୁ ଆମ ପୃଥିବୀ ନିକଟକୁ ଆସିଯାଏ, ମନେକର ଏଇଟା ଗୋଟେ ଧୂମକେତୁ ଆକାଶରେ ଯାଉଛି ସ୍ପିଡ୍ରେ ରକେଟ୍ ପଡ଼ି ଯାଉଛି, ଏଇଟା ମନେକର ଆମ ପୃଥିବୀ ନିକଟକୁ ଆସିଗଲା, ଏଇଟା ପୃଥିବୀ ଅଛି, ତ ସେଇଠି ମନେକର ଅନ୍ୟ ଗୋଟେ ଗ୍ରହ ଅଛି, ଏଇଟା ମନେକର ପୃଥିବୀ, ଏଇଠି ଗୋଟେ ଗ୍ରହ ଅଛି ମନେକର ଶନି, ହେଲା, ଶନି ଗ୍ରହଟା ଏଠି ତାର ବଳୟ ଅଛି। ତେବେ ମନେକର ପୃଥିବୀ ନିକଟକୁ ଆସିଗଲା, ତାର ସମ୍ମୁଖ ଭାଗଟା କ'ଣ ହେଇଛି, ସୂର୍ଯ୍ୟଙ୍କର ତାପ ପାଇକି ଏଟା ନିଆଁ ଜଳୁଛି, କ'ଣ ଜଳୁଛି, ଏଟା ନିଆଁ ଜଳୁଛି ଏଠି। ତେବେ ଆମକୁ ପୃଥିବୀରୁ ଦେଖାଗଲା କି ଏମିତି ଗୋଟେ ରକେଟ୍ ଭଳିଆ ଆକାଶରେ ଯାଉଛି, ହେଲା, ତ ଆମକୁ ଦେଖିଥିବ ତମେ ବେଳେବେଳେ ଆମମାନଙ୍କୁ ଯେତେବେଳେ ଖାଲି ଆକାଶରେ ଦେଖିଦେଉ, ମାନେ ଧୂମକେତୁ ଗଲା ପରେ ଆମେ ଆକାଶରେ ତ ଦେଖିବା ଗୋଟେ ଗୋଟେ ତାରା ଚାଲୁଥିବେ, ଆମକୁ ଦେଖାଯାଏ ଗୋଟେ ତାରା ଏମିତି ଖସି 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 ଯାଉଛି, ସତରେ କ'ଣ ଗୋଟେ ତାରା ଯାଉଛି, ସେଇଟା ସେମିତି କେବେ ଯାଏନି, କୌଣସି ଧୂମକେତୁ ଆକାଶରେ ଗତି କରୁଥାଏ, ଯାହାକୁ କି ଆମେ କ'ଣ କୁହନ୍ତି, ଆମେ କୁହନ୍ତି ତାରା ଖସିଲା ବୋଲି। ଏବଂ ସେଟା ଗୋଟେ କଥା ବି ଅଛି, ଯଦି ଆମେ ଆକାଶରେ ଦେଖନ୍ତି କି ଗୋଟେ ତାରା କୁଆଡ଼େ ଖସି ଯାଉଛି, ସେତେବେଳେ ଭାବନ୍ତି କି ମନେ ମନେ ଆମେ ଯାହା ଭାବିବ ସେଇଟା ଆମର ଠିକ ହେଇଯିବ, ବା ସେତେବେଳେ ତମେ ଠାକୁରଙ୍କୁ ଯାହା ଡାକିବ ସେଇଟା ପୂରଣ ହେଇଯାଏ ବୋଲି ଲୋକଙ୍କର ଅନ୍ଧବିଶ୍ୱାସ ବି ଅଛି, ବଟ୍ ସେମିତି କିଛି ହୁଏନି। ଯେତେବେଳେ ଗୋଟିଏ ଧୂମକେତୁ ଆକାଶରେ ଗତି କରୁଥାଏ, ତାର ସମ୍ମୁଖ ଭାଗଟା ଟିକେ ନିଆଁ ଲାଗିଯାଇଥାଏ ସୂର୍ଯ୍ୟଙ୍କର ତାପ ଫଳରେ, ସେଥିପାଇଁ ସେ ଆମକୁ ସେମିତି ଜଣାପଡ଼ିଥାଏ, ହେଲା। ତେବେ ସେ ଯେଉଁ ଧୂମକେତୁର ଚିତ୍ରଟା ମୁଁ ଏବେ ଲିଭେଇ ଦଉଛି, ଧୂମକେତୁ ତ ବହୁତ ବଡ଼ ମଧ୍ୟ ଆକାରରେ, ତେବେ ଧୂମକେତୁରୁ ଅନ୍ୟ ଗୋଟେ ଜିନିଷ ସୃଷ୍ଟି ହୁଏ, ତାହାକୁ ଆମେ କ'ଣ କହିଥାଉ, ଉଲ୍କା ବୋଲି କହିଥାଉ। ଆମେ ଏବେ ଯେଉଁ ତାରା ଖସିଲା ବୋଲି କହିଛି, ସେ ତାରା ଖସିଲାଟା ସେଇଟା ଧୂମକେତୁ ନୁହଁ, ଧୂମକେତୁର ଗୋଟେ ଅଂଶ ହଉଛି ଉଲ୍କା। ଉଲ୍କା କ'ଣ ହୋଇଥାଏ, ରାତିରେ କେବେ କେବେ କ'ଣ ହେଇଥାଏ, ଆକାଶରୁ ଉଜ୍ଜଳ ଆଲୋକ ପିଣ୍ଡଟିଏ ତୀବ୍ର ଗତିରେ ପୃଥିବୀକୁ ଖସି ପଡ଼ିଥାଏ, ଏବଂ ତାହାକୁ ଆମେ ତାରା ଖସିଲା ବୋଲି କହିଥାଉ, ସେଗୁଡ଼ିକ ହେଉଛନ୍ତି ପ୍ରକୃତରେ ଉଲ୍କା। କ'ଣ, ଅନ୍ୟ ଗୋଟେ ଚିତ୍ର କରିବା, ଦେଖ ଏଇଟା ମନେକର ଗୋଟେ ଧୂମକେତୁ, ଏଇଟା କ'ଣ ଲେଖିଲି, ଧୂମକେତୁ। ତେବେ ଧୂମକେତୁ ମଧ୍ୟରେ ଅସଂଖ୍ୟ ବଡ଼ ବଡ଼ ପଥର ଅଛି, ବା ପଥର ଶିଳା ଏପରି ବହୁତ କିଛି ଜିନିଷ ଅଛି। ତେବେ ସିଏ ଗଲାବେଳେ କ'ଣ ହେଲା, ଏଇଠୁ ଗୋଟେ ପଥର କ'ଣ ହେଲା, ତଳକୁ ଖସି ପଡ଼ିଲା, ଏଇଟା ହେଉଛି ଆମ ପୃଥିବୀ। ଦେଖୁଥିବ ପିଲେ ଚିତ୍ରଟା, ଟିକେ ଦେଖିଲେ ବୁଝିପାରିବ, ଏଇଟା ହେଉଛି ଆମ ପୃଥିବୀ। ସେଇଠି ଏ ପଥରଟା କ'ଣ ହେଇଛି, ଧୂମକେତୁରୁ କୌଣସି ଗୋଟେ କାରଣବଶତଃ ସେଇଟା ଖସି ପଡ଼ିଛି ତଳକୁ। ତେବେ ଯେତେବେଳେ ସେ ଧୂମକେତୁରୁ ଖସି ପଡ଼ିଲା ତଳକୁ, ଧୂମକେତୁରୁ ଯେତେବେଳେ ଗୋଟେ ଅଂଶ ବା ଗୋଟେ ପଥର ଖସି ପଡ଼ିଲା, ସେ ବାୟୁମଣ୍ଡଳରେ ସେତେବେଳେ ଘସେଇକି ଆସିବ,
ଜୋରରେ ପୁରା ସ୍ପିଡରେ ଆସୁଥିବ ବାୟୁମଣ୍ଡଳରେ ଘସେଇକି, ଘସେଇବା ଫଳରେ ସେଥିରେ ବି କ'ଣ ହୁଏ, ସେଥିରେ ସବୁ ନିଆଁ ଲାଗିଯାଏ, ନିଆଁ ଲାଗିଯାଏ। ନିଆଁ ଲାଗିଗଲା ଫଳରେ ସିଏ ଏମିତି ଆସିକି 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 ଆସି କ'ଣ ହେଲା, ଆମ ପୃଥିବୀରେ ମନେକର ପଡ଼ିଲା ଗୋଟେ ଜାଗାରେ, ମନେକର ପଡ଼ିଲା। ଯଦି ପୃଥିବୀରେ ନ ପଡ଼ିଲା ସେଟା ଏଣୁକୁ ଯାଇପାରେ, ଏଣୁକୁ ଯାଇପାରେ, ଏଣୁକୁ ଯାଇପାରେ, ଏପଟକୁ ଯାଇପାରେ, ନହେଲେ ଏଡ଼େ ପଡ଼ିକି ଯୁଆଡ଼େ ବି ଯାଇପାରେ। ଯଦି ସେ ଅନ୍ୟ କୁଆଡ଼େ ପଳାଏ, ଏଇଟା ପୃଥିବୀରେ ପଡ଼ିଛି ନା, ଯଦି ସେଇ ପଥରଟି ଖସିକି ଅନ୍ୟ କୁଆଡ଼େ ପଳାଏ, ତ ଆମେ ଦେଖିଲେ ଜାଣିଲେ କି ହେ ଦେଖ ଗୋଟେ ତାର କୁଆଡ଼େ ଯାଉଛି। ତାର କୁଆଡ଼େ ଯାଏନି, କିନ୍ତୁ ଗୋଟେ ଛୋଟ ଗୋଟେ ଆକାରର ଗୋଟେ ପଥର ହଉ ବା ଅନ୍ୟ କୌଣସି ଆକାରର ଧୂମକେତୁର, ସେ କ'ଣ ହେଇଥାଏ, ସେ ଜଳିକି ଅନ୍ୟ କୁଆଡ଼େ ଗୋଟେ ଛିଟିକି ପଳଉଥାଏ, ଆମେ ପୃଥିବୀରୁ ଦେଖିପାରନ୍ତି। କିନ୍ତୁ କ'ଣ ହୁଏ, ଏଇ ଯେଉଁ ଉଲ୍କାଟି ପୃଥିବୀ ପୃଷ୍ଠରେ ପଡ଼ିବ କେତେବେଳେ, ଯଦି ସେ ପୃଥିବୀ ନିକଟକୁ ଆସେ ଜଳିକି, ତ ସେ ପୃଥିବୀ ପୃଷ୍ଠରେ ପଡ଼େ। ମୋର ମନେ ଅଛି ବୋଧହୁଏ 2003 କିମ୍ବା 2004, ଏକ୍ଜାକ୍ଟଲି ମୋ ତାରିଖ ମନେ ନାହିଁ, ସେତେବେଳେ ମୁଁ ଦ୍ୱିତୀୟ କ୍ଲାସ ଷ୍ଟାଣ୍ଡାର୍ଡ 2 ବା ଷ୍ଟାଣ୍ଡାର୍ଡ 3 ରେ ପଢ଼ୁଥିଲି। ସେ ସମୟରେ କ'ଣ ହେଇଥିଲା, ସନ୍ଧ୍ୟାବେଳେ ବାହାରେ ବସିଥାଉ, ପିଣ୍ଡାରେ ବାବା ଥାନ୍ତି, ବୋଉ ବି ଥାଏ। ସେ ସମୟରେ କ'ଣ ହେଇଥିଲା, 7:30-8 ହେଲାଣି, ହଠାତ୍ ଲାଇଟ୍ ଆସିଲା। ମାନେ ଆମେ ଦିନରେ ଏବେ ଖରା ହେଲେ ଯେତିକି ଲାଇଟ୍ ଦେଖାଉଛି, ହଠାତ୍ ସେମିତି ଲାଇଟ୍ ଆସିଲା। ଏମିତି କାହିଁକି ହେଲା, କେହି ଲୋକ ଜାଣିବା ପୂର୍ବରୁ ବୁଝିବା ପୂର୍ବରୁ ସମସ୍ତେ କବାଟ ବନ୍ଦ କରି ଘରେ ପଶିଗଲେ, ଲାଇନ୍ ବି ପଳେଇଲା। ଯେତେବେଳେ ତାର ସେଇଦିନ 2 ଘଣ୍ଟା 3 ଘଣ୍ଟା ପରେ ବା ରାତି 10 ବେଳେ ଆମେ ଟିଭି ଅନ୍ କଲୁ, ସେତେବେଳେ ନ୍ୟୁଜ୍ ଦେଖିଲା କି ଉଲ୍କା ଗୋଟେ ପଡ଼ିଛି। ମାନେ ବୋଧ ହୁଏ ଲାଷ୍ଟ ଟାଇମ୍ ପଡ଼ିଥିଲା ସେ 2002 ବା 2003ରେ, ତା ପରଠୁ ଆଉ କେବେ ପୃଥିବୀ ଉପରେ ଉଲ୍କା ପଡ଼େନି, ହେଲା। ତେବେ ପ୍ରକୃତରେ ବୁଝିବା କ'ଣ, ଏଇ ଯୋଉ ଗୁଡା ପଡ଼େ ପୃଥିବୀ ପୃଷ୍ଠରେ ହେଇଥାଉ ବା ଧୂମକେତୁର ଗୋଟେ ଅଂଶକୁ ଆମେ କ'ଣ କହିଥାଉ, ଉଲ୍କା ବୋଲି କହିଥାଉ। କ'ଣ କହିଥାଉ, ଉଲ୍କା, ହେଲା। ତେବେ ସେ ଯୋଉ ଉଲ୍କା ଗୁଡିକ ହଉଛନ୍ତି ଛୋଟ ଛୋଟ ଶିଳାଖଣ୍ଡ ବା ଛୋଟ ଛୋଟ ପଥର। ତେବେ ମହାକାଶରେ ଯେତେବେଳେ ସେମାନେ ଧୂମକେତୁ ସହିତ ଗତି କରୁଥାନ୍ତି, କୌଣସି କାରଣବଶତଃ ସେମାନେ କ'ଣ ହୁଏ, ପୃଥିବୀରେ ଯୋଉ ମାଧ୍ୟାକ ପୃଥିବୀରେ ଆମେ ପଡ଼ିଛନ୍ତି, ମାଧ୍ୟାକର୍ଷଣ ଶକ୍ତି ଅଛି, ମନେକର ସେ ପଥରଟି ଇଆଡ଼େ ଖସି ଖସି ଯାଉଛି, ପୃଥିବୀରେ ଯୋଉ ଚୁମ୍ବକ ପରି ମାଧ୍ୟାକର୍ଷଣ ଶକ୍ତି ଅଛି, ସିଏ କ'ଣ କରେ, ତାକୁ ନିଜ ଆଡ଼କୁ ଟାଣିନି। ଯଦି ଦୂରକୁ ତ ଅଛି ତ ଟାଣି ପାରିବନି, ମାଧ୍ୟ ଦୂରକୁ ପଳେଇବ ସିଏ। ଯଦି ତାର ଟିକେ ପାଖକୁ ଆସିଲା, ତାହେଲେ ପୃଥିବୀ ମାଧ୍ୟାକର୍ଷଣ ଶକ୍ତିରେ ନିଜ ଆଡ଼କୁ ଟାଣି ଆଣେ ଏବଂ ତା ପୃଥିବୀ ଉପରେ ପଡ଼େ। ସେଟା ଆମ ଉପରେ ପଡ଼ିପାରେ, ଆମ ଦେଶରେ ପଡ଼ିପାରେ, ମହାସାଗରରେ ପଡ଼ିପାରେ, ଅଷ୍ଟ୍ରେଲିଆ, ଆମେରିକା, ଜାପାନ କିମ୍ବା ଚୀନ, ବ୍ରାଜିଲ, କୌଣସି ବି କଣ୍ଟ୍ରିରେ ବା କୌଣସି ଦେଶରେ ସେ ଧୂମକେତୁଟି ବା ଉଲ୍କାଟି ପଡ଼ିପାରେ, ହେଲା। ତେବେ ଆମେ ଜାଣିଲେ କ'ଣ, ଯେତେବେଳେ ସେ ବାୟୁମଣ୍ଡଳରେ ପଶି ଆସେ, ବାୟୁମଣ୍ଡଳ ଘସିବା ଫଳରେ ନିଆଁ ଲାଗିଯାଏ, ପୃଥିବୀରେ ଯେଉଁ ମାଧ୍ୟାକର୍ଷଣ ଶକ୍ତି ଅଛି ସେଥିରେ ତାହା, ସେଥିପାଇଁ ସେ ପୃଥିବୀ ଉପରକୁ ପଳେଇ ଆସେ ବା ପୃଥିବୀ ପୃଷ୍ଠକୁ ପଳେଇ ଆସେ, ଯାହାକୁ ଆମେ କ'ଣ କହିଥାନ୍ତି, ଉଲ୍କା ବୋଲି କହିଥାନ୍ତି। ତେବେ ବେଳେବେଳେ ବେଳେବେଳେ ବି କ'ଣ ହେଇଥାଏ, ଲିଭେଇ ଦଉଛି ଚିତ୍ରଟା, ବେଳେବେଳେ ବି ପିଲେ କ'ଣ ହେଇଥାଏ ନା, ଯଦି ସେ ପଥର ଯୋଉଟା ଖସିକି ଆସିଥିବ, ଯଦି ସେ ପଥରର ଆକାର ଟିକେ ଛୋଟ ଅଛି, ତାହେଲେ ସେ ବାୟୁମଣ୍ଡଳରେ ଆସିଲା ବେଳେ ସମ୍ପୂର୍ଣ୍ଣ ଜଳିଯାଏ। ମନେକର ଏଇଠି ହେଲା, ଏଇଠି ହେଲା, ଏଇଠି ହେଲା, ସେ ପଥରଟି ସମ୍ପୂର୍ଣ୍ଣ ଜଳିଯାଏ, ଆଉ ତାର କିଛି ରହିବନି, ପୃଥିବୀ ପୃଷ୍ଠ ପହଞ୍ଚିଲା ବେଳକୁ ଜଳି ପୁରା ପାଉଁଶ ହେଇଥିବ। ଯଦି ସେ ଯୋଉ ଧୂମକେତୁର ଯୋଉ ବଡ଼ ପଥରଟା ଖସି ଆସିଥିବ, ମନେକର ଟିକେ ଆକାର ବଡ଼ ସେ ପଥରର, ସେ ଅଧା ଅଧା ଜଳିଗଲା ପରେ ବି ତାର ଆକାର ଗୋଟେ ଥିବ ବା ତାର ୱେଟ୍ ଗୋଟେ ଥିବ, ଯୋଉଟାକି ଯୋଉଠି ପୃଥିବୀ ପୃଷ୍ଠରେ ପଡ଼େ, ମନେକର ଆମର ଏଇଠି ଗୋଟେ ଧୂମକେତୁ ଏବେ ପଡ଼ିବ ବା କୌଣସି ଗୋଟେ ଅଞ୍ଚଳରେ ପଡ଼ିଲା, ବଡ଼ ପଥରଟେ ପୃଥିବୀରୁ ଆସିକି ପଡ଼ିଲା, ମାନେ ସରି, ମହାକାଶରୁ ଆସିକି ପଡ଼ିବ, ତ କ'ଣ ହବ, ସେ ଜାଗାରେ ଘର ଅଛି, କୌଣସି ଲୋକ ବାସ କରୁଛନ୍ତି, ସେମାନେ ସମସ୍ତେ ସେଠି ପୁରା ଗୋଟେ ବଡ଼ ଗାତ ହେଇଯିବ, ସେ ଲୋକମାନଙ୍କର ଜୀବନ ନଷ୍ଟ ହବ ବା ଧନ ଜୀବନ ନଷ୍ଟ ହେଇଥିବ। ଆଶା କରୁଛି ତମେ ଉଲ୍କା ସମ୍ବନ୍ଧରେ ବୁଝିପାରିଥିବ ଠିକ୍ସେ, ଯାହା ବି ତମେ ପଢୁଛ ସେସବୁକୁ ଆଉ ଥରେ ରିଭିଜନ୍ କରିବ ଘରେ, ତାହେଲେ ଯାଇକି ତମକୁ ଧୀରେ ଧୀରେ ମନେ ରହିବ, ହେଲା। ତେବେ ଅନ୍ୟ ଗୋଟିଏ କଥା ଅଛି, ଅନ୍ୟ ଦୁଇଟା ଟପିକ୍ ଅଛି, ଗୋଟିଏ ହେଉଛି ନିହାରିକା ଏବଂ ଅନ୍ୟଟି ହେଉଛି ଛାୟାପଥ। ତେବେ ନିହାରିକା କ'ଣ ଏବଂ ଛାୟାପଥ କ'ଣ, ସୂର୍ଯ୍ୟ ପରି ଅନେକ ନକ୍ଷତ୍ର ଏବଂ ନକ୍ଷତ୍ରପୁଞ୍ଜର ସମଷ୍ଟିରେ ନିହାରିକା ଗଠିତ ହୋଇଥାଏ, ତେବେ ଏଥିରୁ କେତେକ ଗୋଲାକାର ଓ କେତେକ ଚେପ୍ଟା। ଆମେ କ'ଣ ଜାଣିଲେ, ଯେପରି ଆମର ଯେମିତି ଆମର ସୂର୍ଯ୍ୟ ଅଛନ୍ତି ବା ଆମ ପାଖରେ ଅନେକ ଗ୍ରହ ଗୁଡ଼ିକ ଅଛନ୍ତି, ସେପରି ସୂର୍ଯ୍ୟ ଓ ଅନେକ ନକ୍ଷତ୍ରରେ କ'ଣ ସୃଷ୍ଟି ହେଇଥାଏ, ଗୋଟିଏ ନିହାରିକା ସୃଷ୍ଟି ହେଇଥାଏ। ତେବେ ଶେଷରେ ଆମେ ଡିସ୍କସନ୍ କରିବା କାହା ବିଷୟରେ, ଛାୟାପଥ ସମ୍ପର୍କରେ। ତେବେ ପ୍ରଥମେ ଗୋଟେ କଥା ମନେ ରଖ, ତମର ସବୁବେଳେ ଏଇଟା ବି ସର୍ଟ କ୍ୱେଶ୍ଚନ୍ ଆସେ କି ଆମେ କେଉଁ ଛାୟାପଥରେ ଅବସ୍ଥାନ କରୁଛନ୍ତି ବା ବସ କରୁଛନ୍ତି, ଆମ ଛାୟାପଥର ନାମ ହେଉଛି ଆକାଶ ଗଙ୍ଗା। ଆମ ଆମ ଛାୟାପଥର ନାମ କ'ଣ, ଆକାଶ ଗଙ୍ଗା, ହେଲା, ମନେ ରଖିବ କି ଆମ ଛାୟାପଥର ନାମ ହେଉଛି ଆକାଶ ଗଙ୍ଗା। ତେବେ ଛାୟାପଥ କାହାକୁ କୁହାଯାଏ, ଗ୍ରୀଷ୍ମ ଦିନେ ଆକାଶରେ ଯଦି ଆମେ ଖରାଦିନେ ସରି ଶୀତ ଦିନେ ଆକାଶରେ ଯଦି ଶୀତ ଦିନରେ ଆମେ ଖାଲି ଆକାଶକୁ ଲକ୍ଷ୍ୟ କରିବା, ତାହେଲେ ଉତ୍ତର ଦକ୍ଷିଣ ଭାବେ ଦିଶୁଥିବା ବିସ୍ତୃତ ଆଲୋକ ପଥ ଦେଖାଯାଏ।
ଶୀତ ଦିନେ ଖାଲି ଆକାଶରେ ଲକ୍ଷ୍ୟ କଲେ ଉତ୍ତର ଦିଗରୁ ଦକ୍ଷିଣ ଦିଗକୁ ଆମକୁ ଗୋଟେ ଲମ୍ବାଳିଆ ଆଲୋକପଥ ଦେଖାଯାଏ ବା ଲାଇଟ୍ ଦେଖାଯାଏ, ଯାହାକି ଅନେକ ନକ୍ଷତ୍ରପୁଞ୍ଜ ଓ ନିହାରିକାକୁ ନେଇ ଗଠିତ ହୋଇଥାଏ ଏବଂ ତାକୁ ଆମେ ଛାୟାପଥ ବୋଲି କହିଥାଉ ଏବଂ ସେ ଆମ ଛାୟାପଥର ନାମ ହେଉଛି ଆକାଶ ଗଙ୍ଗା। ତେବେ ଶେଷରେ ଅନେକ ଛାୟାପଥ ନିହାରିକା ତାରକା ନକ୍ଷତ୍ର ଉପଗ୍ରହ ଉଲ୍କା ଧୂମକେତୁକୁ ନେଇ କ'ଣ ଗଠିତ ବିଶ୍ୱ ବ୍ରହ୍ମାଣ୍ଡ ଗଠିତ। ବିଶ୍ୱବ୍ରହ୍ମାଣ୍ଡ କ'ଣ ଜାଣିଲା ଆମେ ଛାୟାପଥ ବିଷୟରେ ଜାଣିବା ପରେ ତମେ ଛାୟାପଥର ନାମ କେବଳ ମନେ ରଖ। ବିଶ୍ୱବ୍ରହ୍ମାଣ୍ଡ କାହାକୁ କୁହାଯାଏ, ଯାହା ଯେତିକି ଆମେ ପଢିଲେ ଟୋଟାଲ କ୍ଲାସରେ ଜିଓଗ୍ରାଫି ପଢିବାର ଫାର୍ଷ୍ଟ ଚାପ୍ଟରରେ ଆମେ ଉପଗ୍ରହ ବିଷୟରେ ପଢିଛନ୍ତି, ଗ୍ରହ ବିଷୟରେ ପଢିଛନ୍ତି, ତାରକା ସୂର୍ଯ୍ୟ ସୂର୍ଯ୍ୟ ବି ପଢିଛନ୍ତି, ସୂର୍ଯ୍ୟ ହେଉଛନ୍ତି ଆମର ଗୋଟିଏ ନକ୍ଷତ୍ର। ଆଜି ଆମେ ଉଲ୍କା ବିଷୟରେ ପଢିଲେ, ଧୂମକେତୁ ସମ୍ବନ୍ଧରେ ପଢିଲେ, ଛାୟାପଥ ସମ୍ପର୍କରେ ପଢିଲେ, ଯେ ଯେତିକି ସବୁ ଦେଖାଯାଏ ନା, ଯୋଉ ସବୁ ଦେଖାଯାଏ ଆମ ମହାକାଶରେ, ସେ ସମସ୍ତଙ୍କୁ ନେଇ କ'ଣ ଗଠିତ ନା ବିଶ୍ୱବ୍ରହ୍ମାଣ୍ଡ ଗଠିତ। ଆଶା କରୁଛି ଫାର୍ଷ୍ଟ ଚାପ୍ଟରରେ ବା ଫାର୍ଷ୍ଟ ବିଷୟରେ ଆମେ ଯାହା ଯାହା ପଢିଲେ ସମସ୍ତେ ତମେ ଧୀରେ ଧୀରେ ବୁଝିପାରିଥିବ, କାହିଁକି ନା ଜିଓଗ୍ରାଫି ହେଉଛି ତମ ପାଇଁ ସମସ୍ତଙ୍କର ନୂଆ ବିଷୟ ଥିଲା, ତ ତମକୁ ମନେ ରଖିବାକୁ ଟିକେ କଷ୍ଟ ହେଇପାରେ, କିନ୍ତୁ ଠିକ୍ସେ ପଢିଲେ ବୁଝିପାରିଲେ ଜିଓଗ୍ରାଫି ହେଉଛି ବହୁତ ସହଜ। ତାର କ୍ୱେଶ୍ଚିନ୍ ଆନ୍ସର ଡିସ୍କସନ କରିବା ପରେ ୟାର ନେକ୍ସଟ ପାର୍ଟରେ ମୁଁ ତମକୁ କ୍ୱେଶ୍ଚିନ୍ ଆନ୍ସର କହିଦେବି, ଡିସ୍କସନ କରିଦେବି ବା ସର୍ଟ କ୍ୱେଶ୍ଚିନ୍ ଗୁଡ଼ିକ ଲେଖେଇଦେବି। ତେବେ ତାର ସେକେଣ୍ଡ ଚାପ୍ଟର ଅଛି ଅକ୍ଷାଂଶ ଦ୍ରାଘିମା, ଅକ୍ଷାଂଶ ଦ୍ରାଘିମା ଆମେ ସେକେଣ୍ଡ ଚାପ୍ଟରରେ ପଢିବା। ଆଜି ପାଇଁ କ୍ଲାସ୍ଟି ଏତିକି ଥାଉ, ତମକୁ ନେକ୍ସଟ କ୍ଲାସ୍ରେ ଆମେ ଯେତେବେଳେ ଅକ୍ଷାଂଶ ଦ୍ରାଘିମା ପଢିବା ସେତେବେଳେ ଡିସ୍କସନ କରିବା, ହେଲା।